ଦର୍ଶକ ବନ୍ଧୁ, ଆମମାନଙ୍କ ଭିତରୁ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ହୃଦୟରୁ ନୁହେଁ, ମସ୍ତିଷ୍କରୁ ବା ବ୍ରେନ୍ରୁ ସବୁ କଥା ଚିନ୍ତା କରନ୍ତି। ଇଏ ଠିକ୍ କଥା। ସବୁବେଳେ ହୃଦୟ ନୁହେଁ, ଆମର ମସ୍ତିଷ୍କ ବା ବିବେକ କ'ଣ କହୁଛି ତାକୁ ନେଇକି ମଧ୍ୟ ଟିକେ ଚିନ୍ତା କରିବା କଥା। କିନ୍ତୁ ଏଇ ଚିନ୍ତା ସେତେବେଳେ ଆପଣମାନଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥାଏ ବା ଯେତେବେଳେ ଆପଣମାନେ ଜଣେ ଇମୋସନ୍ ବା ଯାହାର ଆବେଗ ରହୁଛି, ଆପଣଙ୍କ ପ୍ରତି ବିଶ୍ୱାସ ରହିଛି, ଆପଣଙ୍କୁ ସେ ଖୁବ୍ ଭଲ ପାଉଛି, ଆସ୍ଥା ରଖିଛି, ସେଭଳି ବ୍ୟକ୍ତିତ୍ୱ ସହିତ ଆପଣ ମାନସିକ ସ୍ତରରେ ବା ବ୍ରେନ୍ ଖଟାଇ ଖେଳନ୍ତି। ସେ ଆପଣଙ୍କୁ ସବୁ କିଛି ଅର୍ପଣ କରେ, ସବୁ କିଛି ବିଶ୍ୱାସ କରିଦିଏ ଏବଂ ଆପଣ ଭାବନ୍ତି ସାମ୍ନା ବାଲାଟି ବୋକା, ଯାହା କହିଲେ ସେ ଆମ କଥା ବିଶ୍ୱାସ କରି ଚାଲୁଛି, ତାକୁ ଆମେ ବାରମ୍ବାର ଠକିବା। ଆପଣ ଆଶା ଦେଖେଇ ଦେଖେଇ ଚାଲନ୍ତି ଏବଂ ସେଇ ବ୍ୟକ୍ତି ବିଶେଷଟି ଆପଣଙ୍କ ଆଶାରେ ପ୍ରଭାବିତ ହୋଇ ଯାହା କହନ୍ତି ସେ ମାନେ। ଏବଂ ଦିନ ଏମିତି ଆସେ, ଯେଉଁମାନେ ବ୍ରେନ୍ରେ ବା ମସ୍ତିଷ୍କରେ, ଯାହାଙ୍କର ଉଦାହରଣ ଦେଇ ଏ ପ୍ରସଙ୍ଗଟି ମୁଁ ଉପସ୍ଥାପନ କରୁଛି, ସେମାନେ ଆବେଗ ବ୍ୟକ୍ତିତ୍ୱ ବା ହୃଦୟ ବ୍ୟକ୍ତିତ୍ୱର ଭାବନା ସହିତ ଖେଳିକି ଚାଲିଯାଆନ୍ତି। ଆପଣ ଜିତି ଯାଆନ୍ତି ସତ, ବା ଯିଏ ମସ୍ତିଷ୍କରୁ ଏମିତି କାମ କରେ ସେ ଜିତିଯାଏ ସତ, କିନ୍ତୁ ଦିନ ଏମିତି ଆସେ ତାକୁ ସବୁବେଳେ ଏଇ ଜିନିଷଟି ମହଙ୍ଗା ପଡ଼ିଥାଏ। ଆପଣ ଭାବନ୍ତୁନି ଯେ ଯେଉଁ ବ୍ୟକ୍ତିତ୍ୱର ବା ଯିଏ ଆପଣଙ୍କୁ ବିଶ୍ୱାସ କରିଥିଲା ହୃଦୟର ସହିତ, ତାର ଭାବନା ସହିତ ଖେଳି ଦେଇକି ଆପଣ ଜିତିଗଲେ ବା ଆପଣ ବିଜୟୀ ହେଇଗଲେ। ଏଭଳି କଲେ ଆପଣଙ୍କୁ ଈଶ୍ୱର ଚାରି ଗୁଣା ଦଣ୍ଡ ଦେବେ। ତେଣୁ ସମୟର ସଦୁପଯୋଗ କରନ୍ତୁ ଏବଂ ଦୟାକରି ଯେଉଁମାନେ ଆପଣଙ୍କୁ ବିଶ୍ୱାସ ଭରସା କରୁଛନ୍ତି, ସେମାନଙ୍କର ବିଶ୍ୱାସରେ ବିଷ ଦିଅନ୍ତୁ ନାହିଁ। ଆପଣ ମାନସିକ ସ୍ତରରେ ଷ୍ଟ୍ରଙ୍ଗ, ଆପଣ ବ୍ରେନି, ଆପଣ ମାଇଣ୍ଡରୁ କାମ କରନ୍ତି, ମୁଁ ଏ କଥାକୁ ସମର୍ଥନ କରୁଛି ଏବଂ ସ୍ୱାଗତ ମଧ୍ୟ କରୁଛି। କିନ୍ତୁ ଆପଣଙ୍କ ବ୍ରେନ୍ ଆପଣଙ୍କ ପାଖରେ ରଖନ୍ତୁ। ଆପଣଙ୍କର ସ୍ୱାର୍ଥ ହାସଲ ପାଇଁ କାହାର ହୃଦୟ ସହିତ, କାହାର ଭାବନା ସହିତ, କାହାର ଆବେଗ ସହିତ ଖେଳିଦେଇ ତାକୁ ଗୋଡ଼ରେ ଧକ୍କା ଦେଇ ଚାଲିଯାଆନ୍ତୁ ନାହିଁ। ଏଭଳି କଲେ ଈଶ୍ୱର ସବୁ ଦେଖନ୍ତି ଏବଂ ଚାରି ଗୁଣା ଆପଣଙ୍କୁ ପରବର୍ତ୍ତୀ ସମୟରେ ଫେରାନ୍ତି।